ନାବାଳିକାକୁ ଅପହରଣ କରିବା ସହ 4 ଦିନ ଧରି ପାଶବିକ ଅତ୍ୟାଚାର କଲା ଗାଡ଼ି ଚାଳକ। ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ କରୁଛି ପୋଲିସ। ବନ୍ଦର ନଗରୀ ପାରାଦୀପରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାକୁ ଅପହରଣ କରି ଦୀର୍ଘ 4 ଦିନ ଧରି ପାଶବିକ ଅତ୍ୟାଚାର ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ବନ୍ଦର ନଗରୀ ପାରାଦୀପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାତ୍ର ଗତ ଗଣେଶ ପୂଜା ଦିନ ମଧ୍ୟାହ୍ନ ସମୟରେ ନବମ ଶ୍ରେଣୀରେ ପଢୁଥିବା ନାବାଳିକା ଜଣକ ନିଜ ମାମୁଁ ଘରକୁ ଯିବା ସମୟରେ ଜଣେ ସ୍କୁଲ ଗାଡ଼ି ଡ୍ରାଇଭର ତାଙ୍କୁ ଅପହରଣ କରି ଦୀର୍ଘ 4 ଦିନ ଧରି ବଳାତ୍କାର କରିଥିବା ପୀଡ଼ିତା ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମା ଦେଇଥିବା 500 ଟଙ୍କାକୁ ପୀଡ଼ିତା ଯୁବତୀ ଚତୁରତାର ସହ ଅଭିଯୁକ୍ତର ଝିଅ ହାତରେ ସ୍କୁଲରେ ପଢୁଥିବା ନିଜ ସମ୍ପର୍କୀୟ ଭଉଣୀକୁ ଦେବାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। 4 ଦିନ ପରେ ନିଜ ବାପା, ମା ଓ ମହିଳା ସଂଗଠନ ଦ୍ୱାରା ଉଦ୍ଧାର ହୋଇଛନ୍ତି ନାବାଳିକା ଝିଅ। ଅଭିଯୁକ୍ତ ଅନିଲ ନାୟକ ଓରଫ ଚିନୁ ଏକ ସ୍କୁଲର ଟାଟା ଏସି ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ଅଭିଯୁକ୍ତକୁ ପାରାଦୀପ ବ୍ଲକ ଥାନା ପୋଲିସ ଗିରଫ କରିଥିବା ବେଳେ ନାବାଳିକାକୁ ଚିକିତ୍ସା ପାଇଁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ମନୋରମା ଖଟୁଆ, କଳିଙ୍ଗ ଓମେନ୍ସ ପାୱାର ପ୍ରେସିଡେଣ୍ଟ। ଆଜି ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରିଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମ ଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟ୍ରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଯେଉଁ 17 ବର୍ଷର ଝିଅ, ତା ଝିଅ ବୟସର ତାର, ସେ ତା ବାପ ବୟସର ଲୋକ। ବାପ ବୟସର ଲୋକ ଯେଉଁ ରେପ୍ କରିଛି, 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ତାକୁ ଯେଉଁ ଶାରୀରିକ ନିର୍ଯାତନା ଦେଇଛି, ଜବରଦସ୍ତି ତାର ସେନ୍ସିଟିଭ୍ ପାର୍ଟକୁ ଟଚ୍ କରିଛି, ଏକଥା ଶୁଣିଲା ବେଳକୁ ଆମ ଲୋମମୂଳ ଟାଙ୍କୁରି ଉଠୁଛି। ଏ ଘଟଣା ପାଇଁ ଆମେ ନିଜକୁ କେବେ ହେଲେ ଆଗକୁ ଯିବା ପାଇଁ ସଂକୁଚିତ ମନେ କରିବେ ଆଗାମୀ ଦିନରେ ସବୁଯାକ ଝିଅ। ତେଣୁ ଆକୁ ଏକ ହୃଦୟ ବିଦାରକ ଘଟଣା ଏବଂ ଏପରି ଘଟଣା ଆଉ ନ ଘଟିବା ପାଇଁ ସବୁଆଡ଼େ କେମିତି କ'ଣ ନ ଘଟିବ ତା ପ୍ରତି ସମସ୍ତେ ସଯତ୍ନ ହେଲେ ଏପରି ଘଟଣା ଆଉ ଘଟିବ ନାହିଁ। ଆମେ ଶୁଣା ପାଉଛୁ, ତା ଘର ବୃନ୍ଦାବନ କଲୋନୀ, ପାରାଦୀପର 9 ନମ୍ବର ୱାର୍ଡ଼। ତା ନାଁ ଚିନୁ ଆଲିଆନ୍ସ ଅନିଲ କୁମାର ନାୟକ, ଯାହାର ବୟସ 45। ତାର ଏକାଧିକ ସ୍ତ୍ରୀ ଅଛନ୍ତି, ଆମେ ଯାହା ଶୁଣା ପାଉଛୁ। ତା ଝିଅ ଯିଏ, ଏ ଯେଉଁ ଝିଅଟାକୁ ସେ ବଳାତ୍କାର କରିଛନ୍ତି, ତାଙ୍କ ଝିଅ ବୟସର ଇଏ। ତା ସାଙ୍ଗରେ ଯେଉଁଭଳି ଭାବରେ କାମ ସେ କରିଛନ୍ତି, ସେମିତି ଘଟଣା ପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେଲେ ସମସ୍ତ ମହିଳା, ସମସ୍ତ ବୁଦ୍ଧିଜୀବୀ ଆମେ ଆଇନ ପାଖରେ ସମସ୍ତେ ବିନମ୍ର ଅନୁରୋଧ କରୁଛୁ ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପାରାଦୀପ ଲକ୍ ହେଇଛି? ବର୍ତ୍ତମାନ ଆମେ ପାରାଦୀପ ବ୍ଲକ ଥାନାରେ ଏଫଆଇଆର୍ ଦେଇଛୁ। ପାରାଦୀପ ବ୍ଲକ ଥାନାରେ ଯେ ଆଇଆଇସି ଅଛନ୍ତି ସବ୍ୟସାଚୀ ରାଉତ, ସେ ଆମ ସବ୍ୟସାଚୀ ରାଉତ ମହୋଦୟ, ସେ ଆମ ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଏବଂ ପୀଡ଼ିତାକୁ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା କରାହେବ। ତାକୁ ଯେଉଁ ଯେଉଁ ଯେଉଁଠି ପ୍ରଡ୍ୟୁସ୍ କରିବା କଥା କରିବେ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ଏ କଥାକୁ ସେ ସମ୍ପୂର୍ଣ୍ଣ, ଆମର ତାଙ୍କ ଉପରେ ଭରସା ଅଛି। ସେ ସିଧାସଳଖ ଆଇନ କି ଯାହା ଯାହା ଆଇନ ପାଇବା କଥା, ଝିଅ ବା ଝିଅର ବାପା ମା ସମସ୍ତଙ୍କୁ ନିଶ୍ଚୟ ଆଇନ ପ୍ରଦାନ କରାଯିବ। ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି, ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା, 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଯୋଉ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ, ସେ ଝିଅ ହାତରେ କହିଲା, ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦବ। ସିଏ ସେତେବେଳେ କ'ଣ କଲା, ତାକୁ କହିଲା, ତୋ ଦେଇ 500 ଟଙ୍କା ଦେଇଛି। ମୁଁ କହିଲି, ସିଏ କୋଉ ଜାଗାରେ ଅଛି? ନା, ସିଏ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କୋଉଠି? କହିଲା ତା ଘର ଭୀମାନା ସିଆଡ଼କୁ ଗଲା, ସେ ଘର କେଉଁଠି ମୁଁ କହିପାରିବିନି। ଏତିକି ତାପରେ ଖୋଜି ଖୋଜି ପାଇଲେ? ଖୋଜି ଖୋଜି ଆମେ ଆଉ ପାଇଲୁନୁ। ଝୁଅ ଯେତେବେଳେ ଝୁଅ କହୁଛି ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝୁଅ ଡାକିବା ଯାଉଛି, ତାର କୋଉ ଭାଉଜ ଥିଲା କଣ ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ, ସେଠି ବି ବହୁତ ଝାମେଲା ହେଲା। ତା ମା କହିଲା ଦେଖ ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି। ଆଉ ତ ତା ସ୍ତ୍ରୀ ଯିଏ ସିଏ କହିଲା ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ। ମୁଁ କହିଲି ତମ ପାଖରେ ରହୁଛି, ମୋ ଝିଅଟା କେମିତି ଗଲା? ଆମେ ଖବର ପାଇଛୁ, ଲୋକଙ୍କ ପାଖରେ ପଚାରିଛୁ, ଶୁଣିଛୁ, କହୁଛି ନାଇଁ। ମୁଁ କହିଲି ଦେଖ ତମେ ମନା କରୁଛ, ମୁଁ ନମ୍ବର ଆଣିଛି, ମୋ ଭାଣିଜୀ ଯାଉଥିଲା ସ୍କୁଲ, ସ୍କୁଲ ନମ୍ବର ଗାଡ଼ି ନମ୍ବର ସବୁ ଏକ ହେଉଛି। ମୁଁ ଗାଡ଼ି ନମ୍ବର ଉଠେଇଲି, ମୁଁ କହିଲି ପିଲା ଯାଇଥିଲା ଧରିକିରି, ମୁଁ କହିଲି ଗାଡ଼ି ଉଠାও, ଗାଡ଼ି ନମ୍ବର ଉଠାও, ତା ଘର ଉଠାও, ତା ମାଆକୁ ତା ଝିଅକୁ ଉଠାও। ସେ ପିଲା କଣ କରେ କଣ? ସେ କୋଉ ପିଲା? ଯୋଉ ପିଲା ନେଇଯାଇଥିଲା ସେ କିଏ କିଏ ଆଉ କଣ କଣ କରେ କଣ ସେ? ଆଉ କଣ କରେ ଆମେ ସେଟା କହିପାରୁନି। ସ୍କୁଲ ପିଲା ନେଇକିରି ଯାଏ, 8ଟା 9ଟା ବେଳକୁ ନେଇକିରି ଆସେ, 4ଟା ବେଳକୁ ଛାଡିକିରି ଆସେ। ଏତିକିରି ଆମେ ଚିହ୍ନା ପରିଚୟ, ଆମ ଝିଅ ଚିହ୍ନିଛି, ତା ଭଉଣୀ ଯାଉଛି କେତେବେଳେ। ହଁ, କଣ କହିଲା ସେ ପିଲା? ତାକୁ କେମିତି ନେଲା, କୋଉଠିକି ନେଲା? ସିଏ କୋଉଠି ନେଲା ସେ ଝିଅ କହିବା କଥା, ମାମୁଁ ଘରେ ଯାଉଥିଲି, ଆମ ମୁଷାଡିଆରେ ଯୋଉ ଆଦିବାସୀ ବସ୍ତି, ସେଇଠୁ ତାକୁ କଣ କହିଲା ଗାଡିରେ ଉଠ। ସେ କହିଲା ଦେଖ ମୁଁ ଗାଡିରେ କଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତମେ ପଳାଅ। ନା ତୋର ମୋ ରାଣ ରହିଲା, ତୁ ଗାଡିରେ ଉଠ। ସେତେବେଳେ ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡିରେ ଉଠିଛି, ତା ଗାଡିରେ ଉଠ। ସେ କହିଲା ଦେଖ ମୁଁ ଗାଡିରେ କଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତମେ ପଳାଅ। ନା ତୋର ମୋ ରାଣ ରହିଲା, ତୁ ଗାଡିରେ ଉଠ। ସେତେବେଳେ ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡିରେ ଉଠିଛି। ସେ ସବୁଦିନ ନେଇଯାଏ ଟାଟା ମ୍ୟାଜିକ୍, ସେଦିନ ନେଇଯାଇଥିଲା କାର। କାର ନେଇକି ଝିଅ କଣ ମଧୁବନ ଏଇ ନେହେରୁ ବଙ୍ଗଳା ନେଇଯାଇଛି। ସେଠି କଣ ହେଇଛି କି ନାହିଁ ସେତିକି ମୁଁ ଜାଣିଛି। ତ ଆଜି ତାଙ୍କୁ ଆଣିକି ଥାନାରେ କଣ ଏତଲା ଦେଇଛନ୍ତି? ଥାନାରେ ଏଫଲା କଣ ଆମେ ମୁଁ ମନ ଥାନାରେ ଆଗେ ଏପ୍ଲାଇ ଦେଇନି, ମନୋରମା ଅପା ପାଖରେ ଆମେ ଯାଇଥିଲୁ, ମନୋରମା ଅପାକୁ ଧରିକିରି ଆମେ ଏପ୍ଲାଇ ଦେଇଛୁ। କଣ ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅର ହବନି, ଆମ ବଙ୍ଗାଳୀ ଘରେ ହବନି। ମୁଁ ଗରିବ ଲୋକ, ମୁଁ ଛିଡ଼ା ହେଇପାରୁନି, ଚାଲି ପାରୁନି। ମୋ